ପିଲାମାନେ ଆଜି ଆମେ ଦେଖିବା କ୍ୟାଲସିୟମ୍ ଅକ୍ସାଇଡ୍ ବା କଲି ଚୂନର ଜଳ ସହ ପ୍ରତିକ୍ରିୟା। ବହିରେ ଯେଉଁ ତୁମ ପାଇଁ କାମ ଅଛି 1.4 ତାକୁ ଦେଖିବା ଆଜି। ଦେଖ ପିଲେ, ଗୋଟେ ପାତ୍ରରେ କିଛି ଜଳ ନିଆଗଲା H2O, ତା ସଂକେତ ହେଉଛି H2O, ଜଳ ନିଆଗଲା। ତାପରେ ସେ ଜଳରେ କିଛି ମାତ୍ରାରେ କ୍ୟାଲସିୟମ୍ ଅକ୍ସାଇଡ୍ ଅର୍ଥାତ୍ କଲି ଚୂନ ତାକୁ ନେଇ ମିଶାଇବା। ଦେଖିବା କ'ଣ ପ୍ରତିକ୍ରିୟା ଘଟିବ। ଦେଖ ପିଲେ, କଲି ଚୂନକୁ ଜଳରେ ପକାଇବା କ୍ଷଣି ତାହା ପ୍ରତିକ୍ରିୟା କଲା ଏବଂ କିଛି ବୁଦବୁଦ ଆକାରର ସୃଷ୍ଟି କରି ସେ ଧୀରେ ଧୀରେ ଜଳରେ ଏକ ଦ୍ରବଣ ତିଆରି କଲା। CaO + H2O = CaOH2 ଅର୍ଥାତ୍ କଲି ଚୂନ ଜଳ ସହ ମିଶିଲେ ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଦେଖ ପିଲେ, ଧୀରେ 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 ସେ ଜଳଟି ଆମର ସମିତ ଚୂନରେ ପରିଣତ ହେଉଛି। ଇଏ ହେଉଛି ଏକ ଦ୍ରବଣ, ବୁଝିଲା, କ୍ଷାରୀୟ ଦ୍ରବଣ। CaOH2 ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ବୁଝିଲା। ଆଉ ଏହି ପ୍ରତିକ୍ରିୟାରେ ପ୍ରଚୁର ତାପ ଉତ୍ପନ୍ନ ହୁଏ, ତେଣୁ ଏହାକୁ ତାପ ଉତ୍ପାଦ ପ୍ରକ୍ରିୟା କହିବା। ଏବେ ଦେଖ, ସମିତ ଚୂନ ଆମର ରେଡ଼ି ହୋଇଗଲା। ଇକ୍ୱେସନ୍ ଦେଖିବା, CaO + H2O CaOH2 ଅର୍ଥାତ୍ ଦୁଇଟା ପ୍ରତିକ୍ରିୟାର ମିଶି ଗୋଟିଏ ଉତ୍ପାଦ ତିଆରି ହେଲା। ତେଣୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ହେବ, କାରଣ ଦୁଇଟା ପ୍ରତିକ୍ରିୟାର ମିଶି ଉତ୍ପାଦ ଗୋଟିଏ ତିଆରି ହୋଇଛି। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା ହୋଇପାରିବ, ତା ସହିତ ତାପ ଉତ୍ପାଦ ମଧ୍ୟ ପ୍ରତିକ୍ରିୟା ହୋଇପାରିବ। ସଂଶ୍ଳେଷଣ ଓ ତାପ ଉତ୍ପାଦ ପ୍ରକ୍ରିୟା, ବୁଝିଲା।